ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣ ଦେଖିଥିବେ କିଛି ଲୋକ ଆଗରୁ ବହୁତ ଭଲ ଥିଲେ, କିନ୍ତୁ ହଠାତ୍ ସେମାନେ ଖରାପ ବାଟକୁ କେମିତି ଚାଲିଗଲେ? ଜଣେ ସାଧୁ ପରି ମଣିଷ କେମିତି ପାପୀ ପାଲଟିଗଲା? ଏହାର କାରଣ ଶ୍ରୀକୃଷ୍ଣ ବହୁତ ସୁନ୍ଦର ଭାବରେ ବୁଝାଇଛନ୍ତି। ଭଗବାନ କୁହନ୍ତି, ମଣିଷ ନିଜେ ଖରାପ ନୁହେଁ, ତାର ସଙ୍ଗ କୁ ଖରାପ କରିଦିଏ। ଯେମିତି ଗୋଟିଏ ସୁନ୍ଦର ଫଳ ପାଖରେ ଯଦି ଗୋଟିଏ ପଚା ଫଳ ରଖିଦିଆଯାଏ, ତେବେ କିଛି ସମୟ ପରେ ସେ ଭଲ ଫଳଟି ମଧ୍ୟ ପଚିଯାଏ। ଠିକ୍ ସେମିତି କୁସଙ୍ଗ ବା ଖରାପ ସାଙ୍ଗ ମଣିଷର ବୁଦ୍ଧିକୁ ନଷ୍ଟ କରିଦିଏ। ଏଣୁ ଶ୍ରୀକୃଷ୍ଣ ଚେତାବନୀ ଦେଇଛନ୍ତି, ସର୍ବଦା ଭଲ ଲୋକଙ୍କ ସହ ମିଶନ୍ତୁ। ମନେ ରଖନ୍ତୁ, ଏକା ରହିବା ଭଲ, କିନ୍ତୁ ଖରାପ ଲୋକଙ୍କ ସହ ରହିବା ବିଷ ପିଇବା ସହ ସମାନ। ଯଦି ଆପଣ ନିଜକୁ ଏବଂ ନିଜ ପିଲାମାନଙ୍କୁ ବଞ୍ଚାଇବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଖରାପ ସଙ୍ଗ ତ୍ୟାଗ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଜୟ ଶ୍ରୀକୃଷ୍ଣ ଲେଖି ସେୟାର କରନ୍ତୁ। ଜୟ ଜଗନ୍ନାଥ।